ଟୋଟାଲି ଅବିଭକ୍ତ କୋରାପୁଟ ପାହାଡ଼ି ଅଞ୍ଚଳରେ ଡିପ୍ ବୋରୱେଲ ଜଳସେଚନ ପାଇଁ ତାକୁ ରାଜ୍ୟ ସରକାର ଗୋଟିଏ ସର୍ଭେ କରିବେ କି? ଉଠା ଜଳ ନିଗମ ଦ୍ୱାରା କୋରାପୁଟ ଜିଲ୍ଲାରେ 359 ଗୋଟି ତାଙ୍କର ସୌରଚାଳିତ ଗଭୀର ନଳକୂପ ପ୍ରତିଷ୍ଠା କରାଯାଇଥିଲା। ସେଥିରେ ଆମେ ଯେଉଁ ଇସ୍ୟୁ ଆପଣ ଉଠାଇଛନ୍ତି ଯେ ତାର ଚୋରି କଥା, ପମ୍ପ ତଳେ ପଡ଼ିଯାଉଛି, ସମର୍ସେବୁଲ ପମ୍ପ, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବ ଏବଂ ଆପଣଙ୍କର ଆବେଗକୁ ସମ୍ମାନ ଜଣାଇ ଆମେ କନ୍ସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ଆମର ଜିଲ୍ଲା କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଉଛୁ। ସେ ଆପଣଙ୍କ ସହିତ କଥାବାର୍ତ୍ତା କରି ସ୍ପେସିଫିକ୍ ଯେଉଁ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବା ପାଇଁ ଦାୟିତ୍ୱବାନ ସମ୍ପନ୍ନ ଅଫିସର ହିସାବରେ କାର୍ଯ୍ୟ କରିବ।